कैबिनेट मंत्री भाव शपथ नेलापर नुआ दिल्ली हसखास जगन्नाथ मंदिर में महाप्रभु जगन्नाथों दर्शन कले केन्द्रमंत्री धर्मेन्द्र प्रधान दर्शन कर महाप्रभु को आशीर्वाद नहीं केन्द्रमंत्री एथस तृतीय थरपाई दायित्व मिलव प्रधानमंत्री को कृतज्ञता जन केन्द्रमंत्री धर्मेन्द्र प्रधान पुणि थे भरोसा कर दायित्व दे मोदी को कृतज्ञता जन धर्मेन्द्र मोदी 3.0 सरकार रे ओडिशा रो विकास भारत प्रगति आहुरी गतिशील हबो बोली कहिसंती धर्मेन्द्र प्रधान मो 4.5 कोटी ओडिया लोकंक तरफरु माननीय प्रधानमंत्री को पखरे कृतज्ञता ज्ञापन करूची मते से योग्य विवेचित करले तांको संगरे तृतीय थर तांको सरकार जितबेले बहुत बड़ बहुमत रे बनुची सेतबेले सेवा करिवार ତାଙ୍କୁ ଅବସର ମିଳିଛି ଦେଶର ମୋତେ ବି ସେ ସେଥିରେ ସହଯୋଗୀ ଭାବେ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏସବୁ ସମ୍ଭବ ହେଇନଥାନ୍ତା ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନଥାନ୍ତା ମା' ସମଲେଶ୍ୱରୀଙ୍କ ଆଶୀର୍ବାଦ ନଥାନ୍ତା ଓଡ଼ିଶାରେ ଦ୍ରୁତ ପ୍ରଗତି ପାଇଁ ଭାରତବର୍ଷରେ ପ୍ରଗତିର ଗତିକୁ ଆହୁରି ଗତିମାନ କରିବା ପାଇଁ ଲୋକଙ୍କର ଆସ୍ଥା ବିଶ୍ୱାସ ପ୍ରଧାନମନ୍ତ୍ରୀଙ୍କ ଉପରେ ହେଇଛି ମୁଁ ବି ସେଥିରେ ବିଗତ 10 ବର୍ଷ ହେଲା ତାଙ୍କର ଗୋଟିଏ ଛୋଟ ସହଯୋଗୀ ଭାବେ ତାଙ୍କ ସାଙ୍ଗରେ ସାମିଲ ହେଇଛି ଏ ଦେଶର ବିଶ୍ୱାସର ପ୍ରବାସରେ ଏଥର ବି ପୁଣି ସେ ଆଉ ଥରେ ମୋତେ ଅବସର ଦେଲେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ମହାପ୍ରଭୁଙ୍କର ମାଆଙ୍କ ଶରଣରେ ରହୁଛି ଜୟ ଜଗନ୍ନାଥ ଜୟ ମା ସମଲେଶ୍ୱରୀ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।